ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ବିଜେପିର ମିଛ। ପୁରୀ ମହାରାଜ କେମିତି ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଚାରି ଦ୍ୱାର କିଏ ଖୋଲିଲା। ଏମାନେ ଯେଉଁ ପାସପୋର୍ଟ ମାରୁନାହାନ୍ତି, ଆସନ୍ତୁ ଦେଖିବା ଭିଡ଼ିଓଟେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରାୟ ସରିଯାଇଛି, କିନ୍ତୁ ବର୍ଷେ ଭିତରେ ବିଶେଷ କିଛି ଆମେ ପ୍ରଗତି ଦେଖିପାରିଲୁ ନାହିଁ। ଆମେ ଆଶା କରୁ ଯେ ଆଗାମୀ ଦିନମାନଙ୍କରେ ଇଏ ସବୁ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଚାରି ଦ୍ୱାର ଖୋଲିଲା, ସେ ତ ଖୋଲା ହିଁ ଥାନ୍ତା, ବନ୍ଦ ହେବାର ପ୍ରଶ୍ନ ନାହିଁ। ଶ୍ରୀମନ୍ଦିର ପରିକ୍ରମାର କାର୍ଯ୍ୟ ଯେହେତୁ ଚାଲୁଥିଲା, କେତୋଟି ଦ୍ୱାର ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ ପ୍ରଶାସନ। ସେ ଦ୍ୱାର ବନ୍ଦ ନ କଲେ ଶ୍ରୀମନ୍ଦିର ପରିକ୍ରମା କାମ ହୋଇପାରିବ ନାହିଁ। ପରିକ୍ରମା କାମ ସରିଲା, ଦ୍ୱାର ଖୋଲିବା ସ୍ୱାଭାବିକ, କିନ୍ତୁ କେଉଁ ଦ୍ୱାରରେ କିଏ ପ୍ରବେଶ କରିବେ, କେଉଁ ଦ୍ୱାରରେ ବାହାରିବେ, ସେଗୁଡ଼ାକ ସବୁ ପ୍ରଶାସନିକ ନିୟନ୍ତ୍ରଣ ଉପରେ ନିର୍ଭର କରୁଛି। ଆଉ ଭକ୍ତମାନଙ୍କର ସଂଖ୍ୟାକୁ ଦେଖିକି ନିର୍ଭର କରୁଛି, ଯାତ୍ରାକୁ ଦେଖିକି ନିର୍ଭର କରୁଛି।